ମୁଁ ନିରୋଧ। ଏହି ଘଟଣାଟି ମୋ ସାଥିରେ ଆଜକୁ ପ୍ରାୟ 15 ବର୍ଷ ତଳେ ଘଟିଥିଲା। ସେ ସମୟରେ ମୋର ଗୋଟିଏ ଛୋଟ ସାଇକେଲ ଦୋକାନ ଥିଲା। ସେହି ସାଇକେଲ ଦୋକାନଟି ଗାଁ ଠାରୁ ଟିକେ ଦୂରରେ ଥିବା ଗୋଟିଏ ମାର୍କେଟରେ କରିଥିଲି। ସେହି ମାର୍କେଟରେ କେବଳ ମୋର ଗୋଟିଏ ସାଇକେଲ ଦୋକାନ ଥିବାରୁ ମୋର ବେପାର ବହୁତ ଭଲ ଚାଲିଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ପ୍ରତ୍ୟେକ ଦିନ ମଜୁରୀ ଠାରୁ କିଛି ଅଧିକ ପଇସା ହୋଇଯାଉଥିଲା। ମୁଁ ସାଇକେଲ ଦୋକାନକୁ ସକାଳ 7ଟାରେ ଖୋଲେ ଓ ସନ୍ଧ୍ୟା 7ଟା ପୂର୍ବରୁ ବନ୍ଦ କରି ଘରକୁ ପଳାଏ। କାରଣ ଆମ ଘରଠାରୁ ଦୋକାନକୁ ଆସିଲା ବେଳେ ମଝି ରାସ୍ତାରେ ଗୋଟିଏ ମଶାଣି ରାସ୍ତା ପଡ଼େ। ସେହି ରାସ୍ତାରେ 7ଟା ପରେ ଲୋକମାନଙ୍କର ଚଳପ୍ରଚଳ ନଥାଏ। ମୁଁ ଏକଲା ଲୋକ। ବେଶୀ ରାତିରେ ସେହି ରାସ୍ତାରେ ଗଲେ କାଳେ କିଛି ଅସୁବିଧା ହେବ ଭାବି ସନ୍ଧ୍ୟା 7ଟା ପୂର୍ବରୁ ଘରକୁ ପଳାଇ ଆସେ। ସେଦିନ ମଧ୍ୟ ସବୁଦିନ ପରି ସନ୍ଧ୍ୟା ପୂର୍ବରୁ ଦୋକାନ ବନ୍ଦ କରିବାକୁ ଯାଉଥିବା ସମୟରେ ଗୋଟିଏ ଲୋକ ଆସି କହିଲା, ଆରେ ଭାଇ, ଏଇ ସାଇକେଲକୁ ଟିକେ ବନାଇ ଦିଅ। ଯଦି ତମେ ଏ ସାଇକେଲକୁ ନ ବନାଇବ ତାହେଲେ କାଲି ସକାଳେ ମଧ୍ୟ ସ୍କୁଲ ଯାଇପାରିବ ନାହିଁ। ସନ୍ଧ୍ୟା ହୋଇଯିବା ଦେଖି ମୁଁ ସେ ଲୋକକୁ ସଫା ସଫା ମନା କରିଦେଲି ସାଇକେଲ ନ ବନେଇବା ପାଇଁ। ହେଲେ ସେ ଲୋକ ମୋତେ ବାରମ୍ବାର ବନେଇବା ପାଇଁ ବାଧ୍ୟ କଲା। ସେ ଲୋକ ଏତେ ଥର ବାଧ୍ୟ କରିବା ପରେ ମୁଁ ସାଇକେଲକୁ ବନାଇଲି। ସେ ସାଇକେଲର ଟାୟାର ଟ୍ୟୁବ୍ ଚେଞ୍ଜ ସହିତ ଅନ୍ୟାନ୍ୟ କାମ କରୁ କରୁ ରାତି 8ଟା ବାଜିଗଲା। କାମ ସରିବା ପରେ ମୁଁ ସେ ଲୋକକୁ ସାଇକେଲ ଦେଇ ବିଦା କଲି ଓ ମୋ ଘରକୁ ବାହାରି ପଡ଼ିଲି। ଏତେ ରାତିରେ ଘରକୁ ଯିବା ଦେଖି ପାଖ ଦୋକାନୀ କହିଲା, ଆରେ ନିରୋଧ ଭାଇ, ଏତେ ରାତିରେ ସେଇ ମଶାଣି ରାସ୍ତା ଦେଇ ଯିବାଟା ଠିକ୍ ହେବନି। ତେଣୁ ତମେ ଆଜି ଏଇ ଦୋକାନରେ ରହିଯାଉନା। ଏକଥାରେ ମୁଁ କହିଲି, ଆରେ ନା ରେ, ଏକରେ ଅଧିକ ରାତି ହେଲାଣି। ଘରକୁ ନ ଯାଇଥିବାରୁ ସ୍ତ୍ରୀ ବ୍ୟସ୍ତ ହେଉଥିବ। ଯଦି ମୁଁ ଏଠାରେ ଆଜି ରହିଯାଏ ନା ତାହେଲେ ସେ ବେକାର ଦୁଶ୍ଚିନ୍ତାରେ ପଡ଼ିବ। ଏହା କହି ସେଠାରୁ ପଳାଇ ଆସିଲି। ଆସିଲା ବେଳେ ରାସ୍ତା ପୁରା ସୁନସାନ୍ ଥାଏ। ଯେମିତି ମରୁଭୂମିରେ ପାଣି ମିଳିବା ଅସମ୍ଭବ, ଠିକ୍ ସେପରି ଏ ରାସ୍ତାରେ ଲୋକ ମିଳିବା ଅସମ୍ଭବ ଥିଲା। ସେଇ ସୁନସାନ୍ ରାସ୍ତାରେ ମୋର ପେଡେଲର ଶବ୍ଦ ସହ ବିଲୁଆ ଆବାଜ ମୋ ଛାତିକୁ କମ୍ପିତ କରୁଥାଏ। ହେଲେ ମନରେ ସାହସ ରଖି ଭଗବାନଙ୍କ ନାଁ ନେଇ ସାଇକେଲ ଚଲାଇବାରେ ଲାଗିଲି। ଏମିତି ସାଇକେଲ ଚଲାଇ ଚଲାଇ ଯେତେବେଳେ ମଶାଣି ରାସ୍ତାରେ ପହଞ୍ଚିଲି, ହଠାତ୍ ମୋର ନଜର ପଡ଼ିଲା କିଛି ଦୂରରେ ଗୋଟିଏ 14 ବର୍ଷର ପିଲା ମୋତେ ଲିଫ୍ଟ ମାଗୁଛି। ଏହା ଦେଖି ବୁଝିପାରୁନଥାଏ କ'ଣ କରିବି। ସେ ପିଲାକୁ ଲିଫ୍ଟ ଦେବି ନା ଦେବିନି। ହେଲେ ଶେଷରେ ମୋ ମନକୁ ଟିକେ ସାନ୍ତ୍ୱନା ଦେଇ ସେ ପିଲା ପାଖରେ ସାଇକେଲ ରଖିଲି ଓ ସେ ପିଲାକୁ ପଚାରିଲି, ଆରେ ପୁଅ, ତୁ ଏତେ ରାତିରେ ଏ ସୁନସାନ୍ ମଶାଣିରେ ଏକଲା କ'ଣ କରୁଛୁ? ହେଲେ ସେ ପିଲା କିଛି ଉତ୍ତର ନ ଦେଇ ଖାଲି ତାର ନିରୀହ ମୁହଁରେ ମୋତେ ଚାହିଁଲା। ତାକୁ ଦେଖି ଏପରି ଲାଗୁଥାଏ ଯେମିତି ତାକୁ ଲିଫ୍ଟର ସମ୍ପୂର୍ଣ୍ଣ ଆବଶ୍ୟକତା ଅଛି। ତେଣୁ ମୁଁ ଆଉ କିଛି ନ ଭାବି ସେ ପିଲାକୁ ସାଇକେଲରେ ବସାଇ ଆଗେଇ ଚାଲିଲି। ସାଇକେଲ ଚଲାଇଲା ବେଳେ ମୋତେ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଥାଏ ଯେ ମୁଁ ଏତେ ବାଟ ହେବ ସାଇକେଲ ଚଲାଇ ଆସିଲି, ସବୁ ଠିକ୍ଠାକ୍ ଚାଲୁଥିଲା। ହେଲେ ଯେମିତି ଏ ପିଲା ବସିଛି, ସାଇକେଲ ଆଉ ଆଗ ପରି ଗଡ଼ୁନଥାଏ। ମୋତେ ଏମିତି ଲାଗୁଥାଏ ଯେମିତି ମୋ ପଛରେ 2 ଜଣ ବଡ଼ ଲୋକ ବସିଛନ୍ତି। କିନ୍ତୁ ମୁଁ ଘରେ ଶୀଘ୍ର ପହଞ୍ଚିବା ପାଇଁ ସେସବୁ ଆଉ ଚିନ୍ତା ନ କରି ପେଡେଲ ଜୋରରେ ମାରିଲି। ଏମିତି ଜୋରରେ ପେଡେଲ ମାରି କିଛି ବାଟ ଗଲା ପରେ ହଠାତ୍ ମୋ ପିଠି ଜୋରରେ ଯନ୍ତ୍ରଣା କଲା। କାହିଁକି ଏପରି ଯନ୍ତ୍ରଣା କଲା ଭାବି ଯେତେବେଳେ ପଛକୁ ଅନାଇଲି, ମୁଁ ଦେଖିଲି ସେଇ 14 ବର୍ଷର ପିଲାଟା ମୋ ପିଠିକୁ ଜୋରରେ କାମୁଡ଼ି ରକ୍ତ ଶୋଷିବାରେ ଲାଗିଛି ଓ ନିରୀହ ଦେଖାଯାଉଥିବା ତାର ମୁହଁ ଅତ୍ୟନ୍ତ ଭୟାନକ ଦେଖାଯାଉଛି। ଏହା ଦେଖି ମୁଁ ବହୁତ ଜୋରରେ ଡରିଗଲି ଓ ଡରରେ ସାଇକେଲରୁ ତଳକୁ ଗଳି ପଡ଼ିଲି। ହେଲେ ସେ ପିଲା ଏବେ ବି ମୋ ପିଠିରୁ ରକ୍ତ ଶୋଷିବାରେ ଲାଗିଥାଏ। ସେ ପିଲା ରକ୍ତ ଶୋଷିଲା ବେଳେ ମୋତେ ଏତେ ଜୋରରେ ଯନ୍ତ୍ରଣା ହେଉଥାଏ କି ଯାହାକୁ ସହିବା ଅସମ୍ଭବ କଥା ଥିଲା। ଯନ୍ତ୍ରଣା ଯୋଗୁଁ ମୁଁ ଜୋରରେ ପାଟି କରିବାକୁ ଲାଗିଲି। ହେଲେ ମଶାଣି ଭିତରେ ଏତେ ରାତିରେ କିଏ ଅବା ଆସିବ ମୋତେ ବଞ୍ଚାଇବା ପାଇଁ? ଏପରି ତଳେ ପଡ଼ି ଚିତ୍କାର କରୁଥିବା ସମୟରେ ମୋ ପୁଅ 2ଟି ଗାଁ ପିଲା ନେଇ ମୋ ପାଖକୁ ଆସିଲା। ସେଇ 14 ବର୍ଷର ପିଲା ଏହା ଦେଖି ମୋତେ ଛାଡ଼ି ଦେଇ ମଶାଣି ଆଡ଼କୁ ଦୌଡ଼ି ପଳାଇଲା। ମୋ ପୁଅ ମୋ ପାଖକୁ ଆସି ମୋତେ ଉଠାଇଲା। ମୋତେ ଉଠାଇବା ପରେ ମୁଁ ପଚାରିଲି,
ଆରେ ପୁଅ, ତୁ ଏତେ ରାତିରେ ଏଠି କ'ଣ କରୁଛୁ? ଏକଥାରେ ପୁଅ କହିଲା, ବାପା ତମର ଘରକୁ ଆସିବା ଡେରି ହେବାରୁ ମା ମୋତେ ତୁମ ପାଖକୁ ପଠାଇଥିଲେ। ମୁଁ ତୁମକୁ ଖୋଜି ଖୋଜି ଆସିଥିଲି, ହେଲେ ମୁଁ ଆସିଲା ବେଳେ ତମେ ତଳେ ପଡ଼ି କାହିଁକି ଚିତ୍କାର କରୁଥିଲ? ଏକଥା ଶୁଣିବା ପରେ ମୋ ସାଥିରେ ଯାହା ବି କିଛି ଘଟିଥିଲା ସବୁ ମୁଁ ମୋର ପୁଅକୁ କହିଲି। ଏକଥା କହିବା ପରେ ମୋ ପୁଅ ମୋତେ ଉଠାଇ ଘରକୁ ନେଲା ଏବଂ ମୁଁ ତା ପରଦିନ ସକାଳେ ଏ ବିଷୟରେ ଯେତେବେଳେ ଗାଁରେ କହିଲି, ଏହା ଶୁଣି ଗୋଟେ ଲୋକ କହିଲା, ଆରେ ନିରୋଧ ଭାଇ, ଆର ଗାଁରେ ଏଇ 8 ଦିନ ହେବ ଗୋଟିଏ 14 ବର୍ଷର ପିଲା ମରିଥିଲା ଓ ତାକୁ ନେଇ ସେଇ ମଶାଣିରେ ପୋତି ଦେଇଥିଲେ। ସେ ବୋଧେ କାଲି ବାହାରିଥିବ।